ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା କୁମାରୀ ସାହୁ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶାର ଶ୍ରେଷ୍ଠ ପର୍ବ ରଥଯାତ୍ରା ଆୟୋଜନ ହେଉଛି। ଆପଣମାନେ ଜାଣିଥିବେ, କରୋନା ନିଜର ତାଣ୍ଡବକୁ ସାରା ବିଶ୍ୱରେ ଦିନକୁ ଦିନ ବଢ଼ାଇବାରେ ଲାଗିଛି, ଯାହାଫଳରେ ସାଧାରଣ ଜନତା ଏବଂ ପ୍ରଶାସନ କୋଭିଡ୍-19ର ଗାଇଡଲାଇନରେ ନିୟନ୍ତ୍ରଣ ପାଇଁ ଦିନ ରାତି ସଂଘର୍ଷ ଜାରି ରଖିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନୁମତି କ୍ରମେ ଆଜି ମୂଳ ପୀଠ ଅର୍ଥାତ୍ ପୁରୀରେ ଭକ୍ତ ଶୂନ୍ୟ ଭାବରେ ରଥଯାତ୍ରା ଆୟୋଜନ ହେଉଛି। ଆମର ମାନ୍ୟବର ରାଜ୍ୟ ସରକାର ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ନିଜ ନିଜ ଘରେ ରହି ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଭାବରେ ରଥଯାତ୍ରାକୁ ଦେଖିପାରିବେ ଏବଂ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରିପାରିବେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ନିଜ ନିଜ ଘରେ ରହି ସିଧା ପ୍ରସାରଣ ଭାବରେ ନିଜ ନିଜର ଟେଲିଭିଜନ ଜରିଆରେ ଆପଣମାନେ ରଥଯାତ୍ରାକୁ ଦେଖିପାରିବେ ଏବଂ ପ୍ରଭୁଙ୍କର ଅପାର କୃପା ଲାଭ କରିପାରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ।